ଆଜିକାଲି ଆମେ ଦେଖୁଛୁ କି ଓଡ଼ିଶାରେ ନି ରିପ୍ଲେସମେଣ୍ଟ ଆଉ ନି ସର୍ଜରୀର ରେଟ୍ ବହୁତ ବଢ଼ୁଛି, ଆଉ ଯେମିତି ଇଣ୍ଡିଆରେ ଅଲଗା ଷ୍ଟେଟ୍ସରେ ହେଉଛି ସେହି ରେଟ୍ରେ ହେଉଛି। ଆମେ ଏ ପ୍ରୋଗ୍ରାମ ମାଧ୍ୟମରେ ଇଣ୍ଡିଆନ୍ ସର୍ଜନ୍ସକୁ ଆଉ ଇଣ୍ଟରନ୍ୟାସନାଲ ସର୍ଜନ୍ସକୁ ଦେଖିବା ଚାହୁଁଛୁ କି ଯେଉଁ ଓଡ଼ିଶାରେ ସର୍ଜରୀ ହେଉଛି ତା'ର ଯେଉଁ ଷ୍ଟାଣ୍ଡାର୍ଡ଼ ଅଛି ଆଉ ତା'ର ଯେଉଁ ଟେକ୍ନୋଲୋଜି ଅଛି ଦ୍ୟାଟ୍ ଇଜ୍ ଆଟ୍ ପାୱାର୍ ୱିଥ୍ ଦ ୱାର୍ଲଡ। ଆଉ ଏ ପ୍ରକାରର ଆମେ ଯଦି ପ୍ରୋଗ୍ରାମ କରିବା, ଲୋକମାନଙ୍କ ଭିତରେ ବି ଆୱେର୍ନେସ୍ ଆସୁଛି କି ଆମର ଓଡ଼ିଶା ଭିତରେ ଏତେ ଟେକ୍ନୋଲୋଜି ଅଛି କି ଲୋକମାନଙ୍କୁ ଏବେ ଟ୍ରାଭେଲ୍ କରିବା ଦରକାର ନାହିଁ ଅଲଗା ଷ୍ଟେଟ୍ସ କି ଅଲଗା କଣ୍ଟ୍ରିକୁ ଗୋଟେ ସିମ୍ପଲ୍ ନି ଅପରେସନ୍ କରିବା ପାଇଁ। ଆଜି ଆମେ ଦେଖିଲୁ କି ଆମ ମଝିରେ ଓଡ଼ିଶାରୁ ଆଉ ଇଣ୍ଡିଆରୁ ଆଉ ଇଣ୍ଡିଆରୁ ବାହାରରୁ ବହୁତ ସର୍ଜନ୍ସ ଆସିଲେ, ଯେଉଁମାନେ ଆସିକି ଆମକୁ ନିଜର ନଲେଜ୍ ସେୟାର୍ କଲେ ଆଉ ତାକୁ ଆମେ ମିଶିକି ସବୁ ବହୁତ ଶିଖିଲୁ। ଆଉ ମୁଁ ଆଶା କରୁଛି ଏମିତିଆ ପ୍ରୋଗ୍ରାମ ଆମେ ପ୍ରତ୍ୟେକ ବର୍ଷ କରିଲେ ଆମେ ଆମର ଲୋକମାନଙ୍କ ପାଇଁ ଆଉ ଓଡ଼ିଶାର ଯେଉଁ ସର୍ଜନ୍ସର ନଲେଜ୍ ପାଇଁ ବହୁତ ବଢ଼ିଆ ରହିବ। ଆଜି ଆମେ 150 ସର୍ଜନ୍କୁ ଏଇଠି ହୋଷ୍ଟ କରୁଛୁ, ଆଉ ତା ଭିତରେ 120 ସର୍ଜନ୍ ଓଡ଼ିଶାରୁ ଭିତରେ ଅଛନ୍ତି ଆଉ 30 ଲୋକ ବାହାରୁ ଆସିଛନ୍ତି, ଓଡ଼ିଶା ବାହାରୁ ଆଉ ଇଣ୍ଡିଆ ବାହାରୁ। ଆଉ ଏ 2 ଦିନର ପ୍ରୋଗ୍ରାମ ଅଛି। ଆମେ ଯେମିତି ଆପଣ ଜାଣୁଛନ୍ତି ଏବେ ଓଡ଼ିଶାରେ ଗତ ବର୍ଷରୁ ଆମେ ରୋବୋଟିକ୍ ଟେକ୍ନୋଲୋଜି ଆଉ ରୋବୋଟିକ୍ ନି ସର୍ଜରୀ ୟୁଜ୍ କରୁଛୁ, ତ ୟା ଭିତରେ ଯେଉଁ ବେସିକ୍ ସାଇନ୍ସ ବେସିକ୍ ନିର ବି ପ୍ରୋଗ୍ରାମ ଅଛି ଆଉ ଆଡ଼ଭାନ୍ସ ଟେକ୍ନୋଲୋଜି ଯେମିତିକି ନୂଆ ନି ଯେଉଁ ରିପ୍ଲେସମେଣ୍ଟ ଯେଉଁ ମଟେରିଆଲ ଆସୁଛି ଆଉ ତା ସାଙ୍ଗରେ ଯେଉଁ ନୂଆ ଟେକ୍ନୋଲୋଜି ଆସୁଛି ଯେମିତି ରୋବୋଟିକ୍ ସର୍ଜରୀ ବିଷୟରେ ଡିସ୍କସନ୍ ହେଉଛି। ଦେଖନ୍ତୁ, ଏଇଟା ହେଉଛି ଇନାଗୁରାଲ ଭୁବନେଶ୍ୱର ନି କୋର୍ସ। ପ୍ରଥମ ଥର ପାଇଁ ଆମେ ଗୋଟେ ଭୁବନେଶ୍ୱର ନି କୋର୍ସ ଅର୍ଗାନାଇଜ୍ କରୁଛୁ ଭୁବନେଶ୍ୱରରେ। ଏମିତି ବିଭିନ୍ନ ଜାଗାରେ ଅଛି, ପୁନେ ନି କୋର୍ସ ଅଛି, ବମ୍ବେ ନି କୋର୍ସ ଅଛି, ଏମିତି ପାଟନା ନି କୋର୍ସ ଅଛି। ତ ସମସ୍ତେ ନିଜ ନିଜର ଗୋଟେ ନି କୋର୍ସ କରୁଛନ୍ତି ନିଜର ଲୋକାଲିଟିର ସର୍ଜନମାନଙ୍କୁ ଆଡ଼ଭାନ୍ସମେଣ୍ଟ କରିବା ପାଇଁ, ତାଙ୍କୁ ନଲେଜ୍ ଦେବା ପାଇଁ କି ନୂଆ ନୂଆ ଟେକ୍ନୋଲୋଜି କ'ଣ ଆସୁଛି, ନୂଆ ସର୍ଜିକାଲ ଟେକ୍ନିକ୍ କ'ଣ ଚେଞ୍ଜ ହୋଇଛି କି, ତାଙ୍କୁ କେମିତି ମ୍ୟାନେଜ୍ କରିବାରେ କ'ଣ କ'ଣ କିଛି ଚେଞ୍ଜେସ୍ ଆସିଛି କି। ତ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏଠି କଲୁ ଆଉ ଓଡ଼ିଶାର ପ୍ଲସ୍ ପାଖାପାଖି ଷ୍ଟେଟ୍ର ସମସ୍ତଙ୍କ ଲୋକଙ୍କୁ ଡାକିଛୁ, ସମସ୍ତ ସର୍ଜନ୍କୁ, ସୋ ଦେଟ୍ ସେମାନେ ଯେଉଁ ଆଡ଼ଭାନ୍ସମେଣ୍ଟ ଅଛି ତା ବିଷୟରେ ନିଜର ନଲେଜ୍ ସେୟାର୍ କରିପାରିବେ ଆଉ ମାନେ ଆମର ଲୋକାଲ ସର୍ଜରୀ ଗୁଡ଼ାକ ସେଥିରେ ବେନିଫିଟ୍ ପାଇପାରିବେ। ଏଥିରେ ଆମର ଲାଇଭ୍ ସର୍ଜରୀ ଅଛି, ପ୍ଲସ୍ ଡାଇଡ଼ାକ୍ଟିକ୍ ଲେକ୍ଚର୍ସ ଅଛି, ପ୍ଲସ୍ କେସ୍ ପ୍ରେଜେଣ୍ଟେସନ୍ ଅଛି। ଲାଇଭ୍ ସର୍ଜରୀରେ ଗୋଟେ ନି ରିପ୍ଲେସମେଣ୍ଟ ହେବ, ଆଜି ସନ୍ଧ୍ୟାରେ ଅଛି ସେଇଟା, ଆଉ ଯେଉଁଥିରେ କି ସମସ୍ତେ ଡେଲିଗେଟ୍ସ ଦେଖିପାରିବେ କେମିତି କେଉଁ କେଉଁ ଟେକ୍ନିକ୍ରେ। ଆଉ ସେଇଟା ଆମର କରୁଛନ୍ତି ପ୍ରଫେସର ଅଶୋକ ରାଜଗୋପାଳ, ଯିଏକି ପଦ୍ମଶ୍ରୀ ଆୱାର୍ଡ଼ି ଆଣ୍ଡ ପ୍ରୋବ୍ଲି ସେ ହେଉଛନ୍ତି ପାୟୋନିୟର ଟୋଟାଲ ନି ଆର୍ଥୋପ୍ଲାଷ୍ଟର ଆମ ଇଣ୍ଡିଆରେ, ସବୁଠୁ ହାଏଷ୍ଟ ନମ୍ବର ସେ କରିଛନ୍ତି। ତ ତାଙ୍କ ଥ୍ରୁ ଆମେ ବୋଧେ ସମସ୍ତେ ବହୁତ ଭଲ ଭାବରେ ଆମେ ଶିଖିପାରିବୁନି। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।